ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓ ବନଉଛି। ଆପଣମାନେ ତ କେବେ ବନେଇ ନଥିବେ ନା, କେବେ ବି ବନେଇ ନଥିବେ। ଆଉ ମୋ ଷ୍ଟାଇଲ ମାରିଆ, ମୋ ଭିଡ଼ିଓ ବନେଇବା ଦେଖି ମୋ ପଛରେ ଯେତିକି ସବୁ ବସିଛନ୍ତି, ସେମାନେ କହୁଛନ୍ତି, ଆମର ଭିଡ଼ିଓ ବନଉନୁ। କଣ ହେଲା? ମୁଁ କଣ ତମ ପାଇଁ ଫୋନଟା ଆଣିଥିଲି ତମ ଭିଡ଼ିଓ ବନେଇବି? कौन है ये लोग? ଆଉ ମୋ ଛୁଆ ଏଠି ନାଚିବାର କାରଣ, ତା ମୁଣ୍ଡର ଆଜି ବାଳ ଉଠିଯିବ। ସେଥିପାଇଁ ତା ମା ଏଠି ବିସ୍କୁଟ ଖାଉଛି, ବିସ୍କୁଟ ବି ବାଣ୍ଟୁଛି ସେଇ। समझ रहे हो? ଆଉ ଏପଟେ ରାସ୍ତା ଗୁଡା ଦେଖନ୍ତୁ, କେଡେ ସୁନ୍ଦର ଚକାଚକ ରାସ୍ତା ଗୁଡା ହେଇଛି। ଏଣେ ରାସ୍ତା କଡରେ ଫୁଲ ଗଛ। ଆଉ ଆମର ସେପଟେ ରାସ୍ତା ଗୁଡା ଦେଖିବେ, ପଛେ ମା ରାସ୍ତାରେ ମାଛ ଛାଡିଦେବେ, ମାଛ ପଡିଯିବ, କିନ୍ତୁ ଆମ ରାସ୍ତା କେବେ ଚେଞ୍ଜ ହବନି। ଆଉ ଏଠି ଦେଖନ୍ତୁ, ପାହାଡ ମଝିରେ ପୁରା ରାସ୍ତା ଯାଇଛି। ଆଉ ପାହାଡ ମଝିରେ ଟ୍ରକ ଡ୍ରପର ଯେତିକି ଠିଆ ହେଇଛି, ଆମ କଣ ପହଞ୍ଚି ଦଉଛି। ଆଉ ମୁଁ ପହଞ୍ଚିଲା ପରେ ମୁଁ ଭାବିଲି, ଆଗେ ଟ୍ରେଣ୍ଡ ଚାଲିଛି, ଦି ତିନିଟା ଗୀତରେ ରିଲ୍ସ କରିକି ପୋଷ୍ଟ କରିଦେବି। ରିଲ୍ସ କରିବି କଣ, ମୋର ନେଟୱାର୍କ ପାଉନି। ଖାଲି ମାଙ୍କଡ ପଛକୁ ଦେଖି ଦେଖି ମୁଁ ପଳେଇ ଆସିବି। क्या? ଆଉ ଏଠି ତାପରେ ଆମର ହିରୋ ହିରୋଇନ ଏଣ୍ଟ୍ରି ମାରିଲେ। ଆଉ ଉପରକୁ ସେ ଚାହିଁ ଚାହିଁ ଆସୁଛନ୍ତି କଣ ପାଇଁ ଜାଣିଛନ୍ତି? ସେ ମୋରି ଭଳିଆ ମାଙ୍କଡ ତା ପଛକୁ ଦେଖୁଛନ୍ତି। ଆଉ ଏଠି ଦର୍ଶକ ମାନେ ସେଇଆ କରତେ ବସି ପଡିଲେ। ଏମାନେ ସବୁ ବସି ପଡିଲେ ମାଙ୍କଡ ତା ପଛକୁ ଦେଖିବା। ଆଉ ମୁଁ ଟିକେ ବୁଲିତେ ପଳେଇଥିଲି। ଆସିଲା ବେଳକୁ ଦେଖିଲା ବେଳକୁ ଆମ ଛୁଆ ମାତ୍ର ଅଧା ବାଳ ଉଠେ। ଆଉ ଆମ ଛୁଆର ଚୁଟି ପକା ସଇଲା ପରେ ଆଉ ଟିକେ ଆଣିକି ତାକୁ ଗାଧେଇ ବାଧେଇ ନୂଆ ଡ୍ରେସ ପିନ୍ଧୁଛନ୍ତି। ସତରେ ମୁଁ ବି ଯେତେବେଳେ ଆରି ଭଳିଆ ଛୋଟ ପିଲାଟେ ହେଇଥାନ୍ତି କି, ମତେ ବି କିଏ କେତେ କାଖେଇଥାନ୍ତା, ବୁଲେଇଥାନ୍ତା, ଆରି ଭଳିଆ ସବୁ ନୂଆ ନୂଆ ଡ୍ରେସ ମତେ ଆଣିକି ଦେଇଥାନ୍ତେ। ଏବେ